2021 ମସିହା କ'ଣ ଶୁଭାଶୁଭ ଫଳ ନେଇକି ଆସୁଛି ସେଇ ବିଷୟରେ ଆପଣଙ୍କର ନଜର ପକାଇବା, ଆପଣଙ୍କର ଶିକ୍ଷା ଉପରେ, ଆପଣଙ୍କର ଫାଇନାନ୍ସ ଉପରେ, ଆପଣଙ୍କର କର୍ମ କିମ୍ବା ଆପଣଙ୍କର ବ୍ୟବସାୟ ଉପରେ, ଆପଣଙ୍କର ସ୍ୱାସ୍ଥ୍ୟ ସମ୍ପର୍କ ଉପରେ, ଆପଣଙ୍କର ଜୀବନସାଥୀ ଏବଂ ଆପଣଙ୍କର ପରିବାରଙ୍କ ଉପରେ, ଏବଂ ଆପଣଙ୍କର ବାର୍ଷିକ ପ୍ରତିକାର କ'ଣ କରିବା ଏହି ବିଷୟରେ ମଧ୍ୟ ଦେଖିନେବା। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ମକର ରାଶିରେ ଆପଣଙ୍କର ବାର୍ଷିକ ରାଶିଫଳ କେମିତି ଦେଉଛି। ବାର୍ଷିକ ରାଶିଫଳ ଏହି ବର୍ଷ ଆପଣଙ୍କର ରାଶିରେ ବୃହସ୍ପତି ଶନିଯୁକ୍ତ ହୋଇକି ଯେହେତୁ ରହିଛନ୍ତି, ସବୁ କାର୍ଯ୍ୟ ଆପଣଙ୍କର ସ୍ଲୋ ପ୍ରୋଗ୍ରେସ୍ ହେବ। ଯେଉଁମାନେ ଅଛନ୍ତି, ପାଖାପାଖି ଅଛନ୍ତି, ଦୂର ଜାଗାକୁ ଟ୍ରାନ୍ସଫର୍ ଯୋଗ ଆପଣଙ୍କର ଦେଖାଦେଉଛି। ଯେଉଁମାନେ ଟ୍ରାନ୍ସଫର୍ କରିବାକୁ ଚାହୁଁଛନ୍ତି, ଦୂର ଜାଗାକୁ ଆପଣଙ୍କର ଟ୍ରାନ୍ସଫର୍ ହୋଇଯିବାର ସମ୍ଭାବନା ଯୋଗ ରହିଛି। ଯେଉଁମାନଙ୍କର ବିବାହ ଉପଯୋଗୀ ଅଛନ୍ତି, ବିବାହ ଆପଣଙ୍କର ଏହି ବର୍ଷ ଭିତରେ ନିଶ୍ଚିନ୍ତ ଭାବରେ ହେବାର ସମ୍ଭାବନା ଯୋଗ ରହିଛି। ଆପଣଙ୍କର ଏହି ବର୍ଷ ମାତ୍ର ଦ୍ୱାଦଶ କ୍ଷେତ୍ରରେ ଆପଣଙ୍କର ରବି ବୁଧଯୁକ୍ତ ଥିବା ହେତୁ ଆ ବର୍ଷର ଆରମ୍ଭରୁ ଆପଣଙ୍କର ଏହି ବର୍ଷ କୌଣସି ଡିସିସନ୍ ନେଲା ବେଳକୁ ଭାବି ଚିନ୍ତିକି ଡିସିସନ୍ଟା ନିଅନ୍ତୁ। ତୁର୍ତୁର ଭାବରେ କୌଣସି ପ୍ରକାର ଡିସିସନ୍ ନିଅନ୍ତୁ ନାହିଁ। ସେହି ଡିସିସନ୍ ଆପଣଙ୍କର ମଝିରେ ମଝିରେ ଆପଣଙ୍କର ଫ୍ଲକ୍ଚୁଏଟ୍ ମଧ୍ୟ ହେବାର ସମ୍ଭାବନା ଯୋଗ ରହିଛି। ଆର୍ଥିକ କ୍ଷେତ୍ରରୁ ଦେଖିବାକୁ ଗଲେ ଏହି ବର୍ଷଟା ଆପଣଙ୍କର ବହୁତ ଶୁଭଫଳ ପ୍ରଦାନ କରିବ। ଆପଣଙ୍କର ଏକାଦଶରେ ଶୁକ୍ରଙ୍କର ସ୍ଥିତି ହେତୁ ବର୍ଷର ପ୍ରାରମ୍ଭରୁ ଆର୍ଥିକ କ୍ଷେତ୍ରରେ ଆପଣଙ୍କର ଉନ୍ନତି ପରିଲକ୍ଷିତ ରହିବ। ସପ୍ତମ କ୍ଷେତ୍ରରେ ଚନ୍ଦ୍ରଙ୍କର ସ୍ଥିତି, ଆପଣଙ୍କର ପଇସା ଆସିବ ଯେତିକି, ଯିବ ମଧ୍ୟ ସେତିକି, ଖର୍ଚ୍ଚାନ୍ତ ଯୋଗ ଆପଣଙ୍କର ବଢ଼ିଯାଇଛି। ମକର ରାଶି ବ୍ୟକ୍ତିବିଶେଷମାନଙ୍କର ଆପଣଙ୍କର ମାନସିକ ସ୍ଥିତି ଆପଣଙ୍କର ଫ୍ଲକ୍ଚୁଏଟ୍ ରହିଲେ ମଧ୍ୟ ଶାରୀରିକ ଦୃଷ୍ଟିକୋଣରୁ ଏହି ବର୍ଷଟା ଆପଣଙ୍କ ପାଇଁ ମୋଟାମୋଟି ଭଲ ଯିବ। ମାତ୍ର ଯେଉଁମାନଙ୍କର ଗାଡ଼ି ମଟର ଚଳାଚଳ କରୁଛନ୍ତି, ଦେଖି ଚାହିଁକି ଏହି ବର୍ଷଟା ଗାଡ଼ି ମଟର ଚଳାଚଳ କରିବେ, କାହିଁକିନା ଆପଣଙ୍କର ଆକ୍ସିଡେଣ୍ଟ ପ୍ରୋନ୍ ଏହି ବର୍ଷ ଆପଣଙ୍କର ମକର ରାଶି ବ୍ୟକ୍ତିବିଶେଷମାନଙ୍କର ଅଗ୍ନିଭୟ, ଆକ୍ସିଡେଣ୍ଟ ଭୟ, ଉଚ୍ଚ ପତନ ଭୟ, ଜଳଭୟ ଇତ୍ୟାଦି ଆପଣଙ୍କର ଲାଗିକି ରହିବ। ସେଇଥିପ୍ରତି ଆପଣ ଟିକେ କେୟାରଫୁଲି ମଧ୍ୟ ରହିବେ, ଏବଂ ଯେତେ ଦୂର ପାରୁଛନ୍ତି ଆପଣଙ୍କର ପଇସା କିଛି ଆସିଲେ ସେଭିଙ୍ଗ ମେଣ୍ଟାଲିଟି ରଖନ୍ତୁ, କୌଣସି ଗୋଲ୍ଡ କିଣିକି ରଖନ୍ତୁ, କିମ୍ବା ପଇସା ଆପଣଙ୍କର ଫିକ୍ସଡ଼ ମାରିକି ରଖନ୍ତୁ। ଆପଣଙ୍କର ହାତରେ ଏତେ ପଇସା ରଖନ୍ତୁନି ଯାହାଦ୍ୱାରା କି ଆପଣଙ୍କର ପଇସା ମଧ୍ୟ ଖର୍ଚ୍ଚାନ୍ତ କରିଦେଇପାରନ୍ତି। ପଞ୍ଚମ କ୍ଷେତ୍ରରେ ରାହୁଙ୍କର ସ୍ଥିତି, ଏହି ବର୍ଷ ମକର ରାଶି ବ୍ୟକ୍ତିବିଶେଷମାନଙ୍କର ପାଠପଢ଼ାରେ ବିଲକୁଲ ମଧ୍ୟ ମନ ଲାଗିବ ନାହିଁ। ପାଠପଢ଼ାରେ ଅମନଯୋଗୀ ରହିବେ, ପାଠପଢ଼ାରେ ଆପଣଙ୍କର ମନ ପରିବର୍ତ୍ତନ କରିପାରନ୍ତି। ଯେଉଁମାନେ ଗୋଟେ ଲାଇନ୍ରେ ଯାଇଥିବେ ଆଉ ଗୋଟେ ଲାଇନ୍ ଚେଞ୍ଜ କରିବା ପାଇଁ ଆପଣଙ୍କର ମନ ଫ୍ଲକ୍ଚୁଏଟ୍ କରିପାରନ୍ତି। ସନ୍ତାନମାନଙ୍କ କ୍ଷେତ୍ରରେ ଏହି ବର୍ଷଟା ଆପଣଙ୍କ ପାଇଁ ଭଲ ଫଳ ନେଇକି ଆସୁନି। ପଞ୍ଚମ କ୍ଷେତ୍ରରେ ରାହୁଙ୍କ ସ୍ଥିତି, ଯେଉଁମାନେ ସନ୍ତାନ ପାଇଁ ଆଶାୟୀ ଏହି ବର୍ଷ ଟିକେ ୱେଟ୍ କରିଯାଆନ୍ତୁ, ଆର ବର୍ଷକୁ ଆପଣ ସନ୍ତାନ ପାଇଁ ଟ୍ରାଏ କରନ୍ତୁ, ନିଶ୍ଚିନ୍ତ ଭାବରେ ସେଇଟା ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ଏହି ବର୍ଷ ସନ୍ତାନମାନଙ୍କ ପାଇଁ ଆଶାୟୀ ବ୍ୟକ୍ତିବିଶେଷଙ୍କ ପାଇଁ ଦିନ ବର୍ଷଟି ଏତେ ଶୁଭଫଳ ବର୍ଷ ନୁହେଁ। ଦୋଷ ବନ୍ଧୁ, ଏବଂ ଯେଉଁମାନେ ଆପଣଙ୍କର ବିବାହ କ୍ଷେତ୍ରରେ ଜାଣିବାକୁ ଯାଉଛନ୍ତି, ବିବାହ ତ ଆପଣଙ୍କ ନିଶ୍ଚିନ୍ତ ଭାବରେ ବହୁତ ବଢ଼ିଆ ଜାଗାରେ ବିବାହ ଅନୁଷ୍ଠିତ ରହିବ, ଏବଂ ବୈବାହିକ ଜୀବନ ମଧ୍ୟ ଯେଉଁମାନଙ୍କର ରହିଛି ବୈବାହିକ ଜୀବନ ମଧ୍ୟ ବହୁତ ବଢ଼ିଆରେ ରହିବ। ଭାଇ ଭଉଣୀଙ୍କ ସହିତ ସମ୍ପର୍କ ଆପଣଙ୍କର ମଜବୁତ ମଧ୍ୟ ରହିବ, ଘରରେ ପରିବାରରେ ହସଖୁସିର ଲହରୀ ମଧ୍ୟ ଲାଗିକି ରହିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଜାଣିଲେ ମକର ରାଶିରେ ଆପଣଙ୍କର ବାର୍ଷିକ ରାଶିଫଳ, ଏବଂ ମକର ରାଶିରେ ଆପଣଙ୍କର କ'ଣ କରିବେ ପ୍ରତିକାର ଆସନ୍ତୁ ଜାଣିବା। ପ୍ରତ୍ୟେକ ଶନିବାର ଦିନ ଓଁ ପ୍ରାଙ୍ଗ ପ୍ରିଂ ପ୍ରୌଂ ସ ଶନୈ ନମ ମନ୍ତ୍ରଟିକୁ ଆପଣଙ୍କର 23 ଥର ପଶ୍ଚିମ ଦିଗକୁ ମୁଖ କରି ଜପିବା ସହିତ ଆପଣଙ୍କର ଶନିବାର ଦିନ ଗୋଟେ କଳା କୁକୁରକୁ କିଛି ଖାଦ୍ୟ ଦିଅନ୍ତୁ, ସେଇଟା ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବା ସହିତ ଆଗାମୀ ଭବିଷ୍ୟତ ଜୀବନ ଆପଣଙ୍କ ପାଇଁ ବହୁତ ବଢ଼ିଆରେ କଟିପାରିବ। ଧନ୍ୟବାଦ। Thank you.